ସେମାନେ ବରଗଡ଼ ଗାନ୍ଧୀ ଷ୍ଟେସନ ତଳରେ ଆମେ ନିରବ ପ୍ରାର୍ଥନା କରିକି ବସିବୁ ସେଟା ଯେ ସେ କମସମ ବାର୍ତ୍ତାଟା ମୁଖ୍ୟମନ୍ତ୍ରୀ ଏଇଟା ନିଜେ କହିଥିଲେ ଯେ ଆଇ ୱିଲ୍ ଟେକ୍ ସିରିୟସଲି ସେ ଆଉ ଟିକେ ସିରିୟସଲି ନେବେ ବୋଲିକିରି ଆମର ଆଶା ପଞ୍ଜାବର ବଠିଣ୍ଡା ପରେ ବରଗଡ଼ ଜିଲ୍ଲାରେ ସବୁଠାରୁ ବେଶୀ ବରଗଡ଼ ବୋଲି କୁହାଯାଉଛି ଜଣେ ଆଜି ଖବର କାଗଜ ବାହାରିଥିଲେ ଆର୍ଟିଆଇ ବାହିନୀର ଜଣେ ବାହାରିଥିଲେ ଯେ ସେଥିରେ 2013ରୁ 2017 ଭିତରେ 5 ବର୍ଷର ଡାଟା ସେ ମାଗିଛନ୍ ଟାଟା ମେମୋରିଆଲ ହସ୍ପିଟାଲ ଟାଟା ମେମୋରିଆଲ ହସ୍ପିଟାଲକେ 5 ବର୍ଷର ଡାଟା ମାଗିଛନ୍ ସେ ତ ସେଥିରେ ଅଛେ 1 ନମ୍ବରରେ ଗଞ୍ଜାମ ଜିଲ୍ଲା ଅଛି ଆଉ ମହାରାଷ୍ଟ୍ରରେ ସବୁଠାରୁ ବେଶୀ କ୍ୟାନ୍ସର ପେସେଣ୍ଟ ଟ୍ରିଟମେଣ୍ଟ ଲାଗି ଆସିଛନ୍ ଆଉ ବରଗଡ଼ ଆଉ ବଲାଙ୍ଗୀର ପାଖାପାଖି ଅଛି ଯେନ୍ଟା ଗଞ୍ଜାମ ଜିଲ୍ଲା 836 ଜଣ ଟ୍ରିଟମେଣ୍ଟ ଲାଗି ଯାଇଥିଲେ ଡାଟା ଆଉ ବରଗଡ଼ ଜିଲ୍ଲାର 148 ଜଣ ଯାଇଥିଲେ ତ ଆପଣ କେନ୍ ବେସିସ୍ରେ କହୁଛନ୍ତି ଯେ ବରଗଡ଼ ଜିଲ୍ଲା ମାନେ ଭାରତର ଦ୍ୱିତୀୟ କ୍ୟାନ୍ସର ବରଗଡ଼ ଜିଲ୍ଲାରେ ଅଛନ୍ତି ଫାଷ୍ଟ କଥା ଟାଟା ମେମୋରିଆଲ ଇଜ୍ ନଟ୍ ଓନ୍ଲି ହସ୍ପିଟାଲ ଇନ୍ ଇଣ୍ଡିଆ ଫର୍ କ୍ୟାନ୍ସର ହେଲା ମାନେ ଆପଣଙ୍କର ବେସିସ୍ କ'ଣ ହେ ମୁଁ ପହିଲା କହୁଛି କେନ୍ତା ଆପଣ ଡାଟା ଦେଲେ ମୁଁ ସେ ଡାଟା ଉପରେ କହିବି ଗଲା ଦ୍ୱିତୀୟରେ ଯେନ୍ ଏରିଆର ଏମ୍ପି ମାନେ ଟିକେ ଷ୍ଟ୍ରଙ୍ଗ ଅଛନ୍ତି ସେନୁ ତାଙ୍କର ସେ ପେସେଣ୍ଟ ମାନଙ୍କୁ ସେ ଟାଟା ମେମୋରିଆଲ ପଠାଉଛନ୍ ବିକଜ୍ ଟାଟା ମେମୋରିଆଲ ଡାଇରେକ୍ଟ ଏମ୍ପି ମାନଙ୍କର ଟିକେ କଥା ରେକମେଣ୍ଡ।